ମୋ ମା ଯେବେ ନାଲି ଧଳା ଶାଢ଼ୀ ପିନ୍ଧେ ଦେବୀ ଦେବୀ ଦିଶେ। ମୋ ମା ଯେବେ ନାଲି ଧଳା ଶାଢ଼ୀ ପିନ୍ଧେ ଦେବୀ ଦେବୀ ଦିଶେ। ଯେ ଲଢ଼ିପାରେ ମୋ ପାଇଁ ଦୁନିଆ ସାମ୍ନାରେ, ଯେ ଖୋଜିପାରେ ମୋତେ ହଜାର ଭିଡ଼ ଭିତରେ, ଯେ ଚିହ୍ନିପାରେ ମୋ ଦରଦ ଭରା ଓଠ ଚିପା ହସକୁ, ଯେ ଦେଖିପାରେ ମୋ ହସ ହସ ମୁହଁ ପଛର ଦୁଃଖକୁ, ଯେ ଆଙ୍କିପାରେ କେତେ ଇନ୍ଦ୍ରଧନୁ ବେରଙ୍ଗୀ ମୋ ଜୀବନରେ, ଯେ ଠଉରେଇ ପାରେ ଭିଡ଼ିଓ କଲ୍ରେ ମୋ ଖାଇବାକୁ, ଯେ ସାହସ ଯୋଗାଇପାରେ ମୁଁ ଭାଙ୍ଗିଥିବା ବେଳେ, ଯିଏ ମୋ ଆଶା ଆକାଂକ୍ଷାରେ ନୂତନ ଉନ୍ମାଦନା ଢାଳେ, ସିଏ ମୋ ମା, ଯିଏ ସବୁକିଛି ସହିଯାଏ ମୋ ପାଇଁ। ସିଏ ମୋ ମା, ଯିଏ ସବୁକିଛି ସହିଯାଏ ମୋ ପାଇଁ। ନିଜେ କାନ୍ଦି ହସିପାରେ ମୋ ପାଇଁ, ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ଭୁଲିଯାଏ ମୋ ପାଇଁ, ନିଜ ସ୍ୱପ୍ନ ଜଳାଞ୍ଜଳି ଦେଇପାରେ କେବଳ ଆଉ କେବଳ ମୋ ପାଇଁ, କେବଳ ଆଉ କେବଳ ମୋ ପାଇଁ। କୋଉ ହୋଟେଲର ଖାଇବା ତା ହାତ ରନ୍ଧା ପରି ବାସେ ନାହିଁ, କୋଉ ଡଲପ ଗଦିର ଶେଯ ତା କୋଳ ପରି ନରମ ନାହିଁ, କୋଉ ଗୀତିକାରର କଣ୍ଠ ତା ସ୍ୱରଠାରୁ ମଧୁର ନାହିଁ, କୋଉ ଦାମିକିଆ ତଉଲିଆ ତା ପଣତ କାନି ପରି ଲାଗେ ନାହିଁ, କୋଉ ଡାକ୍ତର ପାଖରେ ମଲମ ନାହିଁ ଯେତିକି ତା କଥା ପଦରେ ଆସେ। ମୋ ମା ଯେବେ ନାଲି ଧଳା ଶାଢ଼ୀ ପିନ୍ଧେ ଦେବୀ ଦେବୀ ଦିଶେ। ମୋ ମା ଯେବେ ନାଲି ଧଳା ଶାଢ଼ୀ ପିନ୍ଧେ ଦେବୀ ଦେବୀ ଦିଶେ, ଦେବୀ ଦେବୀ ଦିଶେ। ତେବେ ନମସ୍କାର। ଆପଣମାନେ ସମସ୍ତେ ଯଦି ଏଇଭଳି ଭାବରେ କବିତା ଶୁଣିବାକୁ ଚାହୁଁଛନ୍ତି, ସୋନାଲି ସ୍ୱାଗତିକା ଆଇଡ଼ିକୁ ଫଲୋ କରିଦିଅନ୍ତୁ। ରହିଲି, ନମସ୍କାର।